ଜୟ ଜଗନ୍ନାଥ। ସମ୍ଭବାମୀ ଯୁଗେ ଯୁଗର ଦ୍ୱିତୀୟ ଦିନର ପ୍ରଥମ ପର୍ଯ୍ୟାୟରେ ଅଛନ୍ତି ଶ୍ରୀ ଲମ୍ବୋଦର ବେହେରା, ଗାୟକ ଭାସ୍କର। ସିଏ ପୂର୍ବ ପର୍ଯ୍ୟାୟରେ ଦୀନକୁଷ୍ଠଙ୍କର ଯେଉଁ ରସକଲଳ ସେଥିରୁ ଆଲୋଚନା କରିଥିଲେ। ଦୀନକୁଷ୍ଠ ରସକଲଳରେ ଜଗନ୍ନାଥ ଏବଂ କୃଷ୍ଣଙ୍କୁ ସମାନ କରିଦେଇଛନ୍ତି। ଓଡ଼ିଶାରେ ଯିଏ ଜଗନ୍ନାଥ ସେଇ କୃଷ୍ଣ। ଜଗନ୍ନାଥଙ୍କୁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ କରି ପୂର୍ଣ୍ଣାବତାର ବୋଲି ଲେଖିଛନ୍ତି। ତେଣୁ ଜଗନ୍ନାଥ ଅବତାରୀ ଓ ଅବତାର ଉଭୟ। ସେ ଅବତରଣ କରିଛନ୍ତି ଶୂନ୍ୟ ରୂପରେ, ଯାହାକୁ ବୌଦ୍ଧାବତାର ବୋଲି କହିଛନ୍ତି। ଏବଂ ସେ ଅବତାର ହେଲେ ବି ତାଙ୍କର ପୂର୍ଣ୍ଣ ଜାଗାରେ ପୂର୍ଣ୍ଣ ରୂପରେ ଅଛନ୍ତି। ଏଇ ହେଉଛି ଚିନ୍ତାଧାରା ଦୀନକୃଷ୍ଣଙ୍କର, ଉପେନ୍ଦ୍ର ଭଞ୍ଜଙ୍କର ଏବଂ ପଞ୍ଚ ସଖାମାନଙ୍କର। ତେଣୁ ଜଗନ୍ନାଥ ପୂର୍ଣ୍ଣ କୃଷ୍ଣ ଅବତାର ଏବଂ ଜଗନ୍ନାଥ ପୂଜା କୃଷ୍ଣ ରୂପରେ ହେଉଛି। ଏବଂ ସେଇ ଅବତାରରେ ସେ ଯେତେବେଳେ ମାରିଛନ୍ତି କଂସକୁ, ତାର ଆମେ ଆସି ପହଞ୍ଚି ଯାଇଛେ। କଂସ ଜନ୍ମ ହେଇଛି ସେଇ କଥାକୁ ଆମର ଭାଇ ଦେଖେଇବେ। ଏବଂ କଂସର ଯେଉଁ ଭାବରେ ଜନ୍ମ ହେଇଛି, ଗୋଟେ ଅଶୁଭ ଭାବରେ ହେଇଛି। ଗୋଟେ ରାକ୍ଷସ ଉଗ୍ରସେନର ଯିଏ ଭ୍ରାତୃସ୍ପୁତ୍ରୀ, ସାନ ଭାଇର ଝିଅ ହେଉଛନ୍ତି ଦେବକୀ, ତାଙ୍କୁ ଛଳନା କରି ତାଙ୍କୁ ସେଇ ରୂପ ଧରିକି ତାଙ୍କ ସହିତ ସେଇ ଯେଉଁ କର୍ଜ ଦୁଷ୍କର୍ମ କରିଛି, ତାରି ଫଳରେ କଂସ ରାକ୍ଷସ ଚରିତ୍ର ନେଇ ଜନ୍ମ ହେଇଛି, ତାରି ଅବତରଣ ହେଇଛି। ସେଇ କାହାଣୀ ଆମର କହିବେ ବେହେରା ଭାଇ। ବରଣ୍ୟ ପଣ୍ଡିତ କଦମ୍ବ, ସମ୍ଭବାମୀ ଯୁଗେ ଯୁଗର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ସ୍ତବକରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମ ସ୍ତବକର ଦ୍ୱିତୀୟ ପର୍ଯ୍ୟାୟରେ ମୋର ବଡ ଭାଇନା ଏ ସୁବଳ ଚରଣ ମହାପାତ୍ର ମହୋଦୟ, ଆପଣମାନଙ୍କ ପାଇଁ ଆପଣମାନଙ୍କ ଉପରେ କଥା ନ୍ୟସ୍ତ ଥିଲା ସମ୍ଭବାମୀ ଯୁଗେ ଯୁଗର ପର୍ଯ୍ୟାୟଟାକୁ ଟିକେ ଆଗକୁ ନବା ପାଇଁ। ଭାଇ ଜଣେ ଭଲ ଗାୟକ, ଭଲ ଛାନ୍ଦ ଚୌପତୀ ବୋଲି ଜାଣିଛନ୍ତି, ଠାଟ ନାଟ କାଟ ହୁଏ ତ ଦେଇପାରୁଛନ୍ତି। ଭାଇ କଥା କୋଉଠି ଆଉ ତମେ ତମେ କୋଉଠି, କାହିଁକି ଏ କଥା କହିଲି ଭାଇ, ଖରା ହେବ ନା? ପାରାରେ ପରିମାର୍ଜିତ ହବା ଦରକାର। ଇଏ ଦ୍ୱାପର ଯୁଗର ଦୁଇ ପାଦ ଧର୍ମ, ଦୁଇ ଅକ୍ଷରିଆ ଭଗବାନ କିଏ? କୃଷ୍ଣ। ତାହେଲେ ଦଶ ଅବତାରରେ କାହିଁକି କୃଷ୍ଣ ନାମ ରହିଲାନି? ମୁଁ ଏ କଥା ଆପଣଙ୍କୁ କହିଥିଲି, ଯଦି ଦୁଇ ପାଦ ଧର୍ମ ହେଲା ତାହେଲେ ଦୁଇ ପାଦ ଭଗବାନ ଆସିବା ଦରକାର। ବଳରାମଙ୍କର ଆଉ ଏକ ନାମ ହଉଛି ହଳି। ଭାଇ ଆଉ ଗୋଟାଏ କଥା, ଦ୍ୱାପର ଯୁଗର ଭକ୍ତ କିଏ? ଭକ୍ତ ତୁମେ କହିଲ ରାଧା। ଦ୍ୱାପର ଯୁଗର ଭକ୍ତ ରାଧା ନୁହନ୍ତି? ଆଉ ଟିକେ ଏଇଟାକୁ ଭାଇ ଟିକେ ଭଲରେ ଦେଖିବ। ମୋ ପାଇଁ ପୁଣି ପ୍ରଶ୍ନ ଅଛି,
वसुदेव आउ देवकी हाँ जो घरे बंदी है थिले थिले बरन्य पंडित मंडली से घरे केतटा कबाट लागी थिला हाँ आउ गोटा एक बाटे पराये केते ताला थिला ओडिया भागवत भाई टिके देखो भागवत रे अछि उग्र सेनर सान भाई होउछि देवक देवक देवकंकर झियो होउछि देवकी उग्रसेनर पुओ होउछि कंस जो द्रुमिळ राक्षस कथा कहिलो ताहा अत्यंत ठीक सेति पई साधुवाद होबा पई आपण योग्य हा हा किंतु किंतु काई पद पद काई रसकल्लोळ पद काई काई पद ए विभिन्न कवि मान कर हला कला काले कन्या दान हो वसुदेव उग्रसेन अरे वसुदेव उग्रसेन वसुदेव उग्रसेन हे रसकल्लोळ रो चोखी राग भगवत संस्कृत भगवतर ए संस्कृत श्लोक रहिबो तबे पल्ला हबो पल्ला हबो हला कला काले कन्या दान वसुदेव उग्रसेन अरे वसुदेव कन्या दान वसुदेव कन्या दान चरण फिटिला आले से चरण फिटिला आले से चरण फिटिला आले से चरण फिटिला अरे करिबा कुदिनो हे वरण्य पंडित मंडली मो भाई रसकल्लोळ पद टिके टिके देबो हां जदि संभव आमी जुगे जुगे बेस आसिबा पई चाहुचो ताले रसकल्लोळ कुटे के देखो देखो विषयटा कु त आपण आगो कु नै परले ना ना रर कला काले कन्या दान वसुदेव उग्रसेन ए आनंद रे कंस रथ बाहुण थिला कंस रथ बाहुचि भौणी भिणईकी विदाय दबो जेतिकी बेले आकाशरु शून्यवाणी हेला अरे कंस तू जहा कुयत सगर्वे नै जाउछु कारीगर घर अष्टम संतान तोते बोध करिवो भग्नि भिणईकी विदाय देबा परिवर्ते बरण्य पंडित मंडली खड्ग धरी कंस तार पराक्रम देखेला हाणीबा पई गला देवकी के टाणी आनिला रथरु वसुदेव देखला ए देवकी के हाणी देई पारे कंस राक्षस बुद्धि तार खय कुबुद्धि आरंभ होई हाथ जोड़ी देला से दिन ए वसुदेव वसुदेव कहला भाई भाई अरे ए देवकी तोर शत्रु नुह ना या गर्भर अष्टम संतान होउछि तोर शत्रु तू मने पका भाई उड़िया भागवत भागवत नथिले पलाच भागवत रु पद पद सुबल भाई दउन बड़ भाई ना बेसी कहबिनि टिके टिके खाली तुम सावली दउछ खरा भाबियोनि कला पापंक मध्याय प्रमाद नारी गर्भिणी नारी गर्भिणी शोषावध कई कई या शिशुवध बोली बोलती हाँ प्रकृत शोषावध शोषा हे सजन मंडली हेला ए ये तीन कर्म जे करते ये जीवन था उसे मरते अरे जीवन आ कोई बार समय नहीं ना सेई कंस आगरे सत्य करि छंती वसुदेव वसुदेव विषय टा कुटी आगो कु नेलनी गोटा जगह रे खाली थप कर दे हां हां भाई बंदी शाला रे नहीं हां ए सत्य करि छि वसुदेव जो संतान जन्म हबो हां गोटी गोटी करी संतान मु तुम हाथ रे टेकी देबी सेई सत्य को जानी कंस बंदीशाल रे नै हां ए वसुदेव आ देवकी की रखी छिला भाई रो प्रश्न थिला ए बंदीशाल रे केतुटा ताला उ केतुटा कबाट आगे कबाट पछे ताला अच्छा ताला ये गोटा एक ए बंदीशाल रे बाबू ए आठोटी कबाट जे थिला आया गोटा एक कबाटे आठोटा
বন্দীশালে আঠটি কবাট ভাই পড়েছিলা গোটায় কবাটরে আঠ তালা আঠ অষ্টা হচ্ছে চৌষট্টি চৌষট্টি হচ্ছে মহাব্যাহতি কহবার সময় নাই চৌষট্টি মহাব্যাহতি পার হলে যাই ভগবান পাখে পৌঁছ হে সজন বৃন্দ আপন মানক পাই এ কংস খালি ভগবান কৃষ্ণকর এইটি আঠ আজ্ঞা নুহ বেশি কইবিনি ভগবান কৃষ্ণ কোদিন জন্ম নেলে সেদিন হল ভাদ্রব মাস কৃষ্ণ পক্ষ অষ্টমী তিথি রাতি হচ্ছে আঠ ঘড়ি অষ্টম গর্ভ সন্তান আঠ মাসে রহিলে গর্ভরে গলা বেলে আঠ জনকু বদ্ধ কলে আঠ বর্ষরে মথুরা যাত্রা হেলা অষ্টবাট মহিষী কিয়ে মথুরাপুরে রখিলে খালি আঠে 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 খালি আঠে র ছটা পুয় মারিলা পরে ষষ্ঠ পুয় উভান হয়ে যাইছে আপন মানকর আউ গোটায় পদ বলুছি সপ্তম গর্ভ বল ছটা পুয় কুশিলার কচাড়ি মারিছে সপ্তম গর্ভরু বলরামকু অন্তর ধ্যান করি যোগ মায়া বলরে এ নেই রোহিণী গর্ভরে স্থানিত করাগলা সেদিন হচ্ছে ভাদ্রব মাস কৃষ্ণ পক্ষ অষ্টম তিথি অষ্টম গর্ভ উদয় হয়েছি দেবকীর বরণ্য পণ্ডিত মন্ডলী ওড়িয়া ভাগবত জগন্নাথ দাস নবাক্ষরী ছন্দ পুরী জেলা কপিলেশ্বর প্রশাসন আকাশে উদয় নিশা কর সম্ভব আমি যুগে যুগে কইব ভাগবত বদুটে মো ভাইর না কোন ভাই কি কহি ওড়িয়া ভাগবত জগন্নাথ দাস প্রভু আসুছন্তি দশম স্কন্দ গোপ লীলা আকাশে উদে নিশা কর গোবিন্দ আকাশে আসিছন্তি এ চন্দ্র রাতি হয়েছে আঠ ঘড়ি দেবকী বসুদেব কংসর বন্দীশাল ঘন ঘন কম্পাইলা দেবকী উদর ঘন ঘন কম্পমান হচ্ছে দেবকীর জঠর চন্দন তুলসী মৃদুমলয় পবনরে কম্পমান হচ্ছে সেই বন্দীশাল আকাশে অপেক্ষা করছেন দেবতা মানে মেঘমাল বা বর্ষা করছেন আবর্তক সম্বর্তক দ্রোণ পুষ্কর দেবকী কষ্ট পাচ্ছি জগত মঙ্গল পুরুষ দেবকী উদরে প্রবেশ মঙ্গলময় ভগবান আজ দেবকী গর্ভরে প্রবেশ করছেন হাত যোড়ি আগপটে ঠিয়া হয়েছি বন্দীশাল মন ভিতরে ডাকুছি ভগবান কু আপন মানকুর বসুদেব বসুদেব হে বিশ্বপিতা ছটা পুয় কু কংস মারিলা সপ্তম গর্ভ কুয়াড়ে উভান হয়েগলা আউ কেউ কষ্ট দেলে তোমার মন বুঝিব ভাই খালি চম্পু বলুছন্তি গোটায় পদ চৌপদী চৌপদী চতুষ্পদী নথিলে পালা নাই না কলা বিশ্বপতি ঠাকুরা হে বিশ্বপতি আউ কেতে কন্দা কান্দিলে তোম কর্ণরে পড়িব বসুদেবর বিকল জানি দেবকীঙ্কর বিকল জানি কোটি কোটি কাম রূপি প্রভু ভগবান সজন বৃন্দ কোটি কোটি কাম যে কমনীয় মূর্তি ভগবানকর দেবকী গর্ভরু প্রভু জন্ম হয়েছন্তি কহিবার সময় নাই না সম্ভব আমি যুগে যুগের বিষয়
ଯେତେବେଳେ ଦେବକୀ ସନ୍ତାନ ଜନ୍ମ କଲା, ଆଜି ବି ମଧ୍ୟ ମା ମାନେ ଯେତେବେଳେ ସୁତ ପ୍ରସବନ୍ତୀ କନ୍ୟା ପ୍ରସବନ୍ତୀ, ଓଡ଼ିଆ ଭାଗବତର ପଦ ଇଆଡ଼ ସିଆଡ଼ କଥା ନୁହଁ ସୁବଳ ଭାଇ, ଦ୍ୱିତୀୟ ଥାକରେ ଆସି ହୁଏତ ସମାଲୋଚନା କର, କିନ୍ତୁ ପଦ ବୋଲ, ପଦ ପଦକୁ ଆସ, ଦେବକୀ ପ୍ରସବୀଣ ସୁତ ଶ୍ରମେ ହୋଇଲା ପଛେ ଯେ ବସୁଦେବ ଥିଲା ପୁତ୍ରର ମୁଖକୁ ଚାହିଁଲା ପାଲା, କଣ ହାଲକା କହୁଥିଲ ନା ହାଲକା ପାଲା, ପୁଅଟି ଜନ୍ମ କରି ମା ଦେବକୀ ମୂର୍ଚ୍ଛା ଯାଇଛି, ସଂଜ୍ଞାହୀନ ହେଇଛି, ବସୁଦେବ ହାତ ଯୋଡି ଯାଇ ଠିଆ ହେଇଥିଲା, ଅନେଇ ଦେଲା ପୁଅ ନା ଝିଅ ହେଇଛି, ଅଷ୍ଟମ ଗର୍ଭରେ କିଏ ଭଗବାନ କଣ କଲେ, ବାପାଙ୍କୁ ଦର୍ଶନ ଦେବା ପାଇଁ ଚାରି ହାତରେ ଚାରି ଆୟୁଧ ଧରି ଭଗବାନ ଆଗେଇ ଆସିଲେ, ଭାଗବତ କହିଲି ରସ କଲ୍ଲୋଳ ଦିନ କୃଷ୍ଣ ଦାସ, ଯୋଉ କଥା କହିବି ଠିକ ଭାବରେ ହେଇଥିବ, ନା ଆଉ ହୁଗୁଳା ଥବ ନା ତମେ ଗିଲିଣି ମାରିବ, କହିଲା କୋଟି କୋଟି କାମ ବାବାଜି କୋଟି କୋଟି କାମ ପ୍ରାୟ ଅଭିରାମ କର୍ଣ୍ଣେ ମକର କୁଣ୍ଡଳ, ମକରାକୃତ କୁଣ୍ଡଳ ଭଗବାନଙ୍କର କର୍ଣ୍ଣରେ, ଚାରି ହାତରେ ଚାରି ଆଉଧ ଗଲା ରସ କଲ୍ଲୋଳ ପଢୁଛି ଭାଗବତ ଭାଇ ଟିକେ ଶୁଣ, ଭାଗବତ କହିଲେ ପୁଅ କେମିତି ନୀଳଜି ମୁଁ ତ ପ୍ରାୟ ଶଙ୍ଖ ନଳୀ ଏ ସଜନ କହିବାର ସମୟ ନାହିଁ, ବାପା ଦେଖିଦେଲେ, ବାପା ଏତିକି ବେଳେ ଚେତା ଫେରି ପାଇଛି ଆପଣମାନଙ୍କର ଦେବକୀ, ଦେବକୀ ଅନେଇ ଦେଲା ପୁଅକୁ, ଯେତେବେଳେ ଦେବକୀ ଦେଖିଦେଲେ ବାପା ମା ଉଭୟ ଦେଖିଦେଲେ, ସେତେବେଳେ ବରଣ୍ୟ ପଣ୍ଡିତ ମଣ୍ଡଳୀ ଇଏ ଭଗବାନ କୃଷ୍ଣ ଦୋବୁଜ ହୋଇ କ୍ରନ୍ଦନ କଲେ, ବାପା ମା ଏଇଠୁ ପ୍ରଭୁର ଯାତ୍ରା ଆରମ୍ଭ ହେଲା, ଏଇଠୁ ପ୍ରଭୁର ଯାତ୍ରା ଆରମ୍ଭ ହେଲା। ଆପଣମାନଙ୍କର ଗୋଟେ ଓଡ଼ିଆ ଭାଗବତର ପଦ ଅଛି, ୟାକୁ ଟିକେ ସମାଲୋଚନା ଆଲୋଚନା ସମସ୍ତେ କରନ୍ତି, ହେ ସଜନ କହନ୍ତି କଣ ନା, ଏଇଠି କୁଆଡେ ଭଗବାନ କହିଲେ ଏ ମୋତେ ନେଇ କଂସର ନିଷିଦ୍ଧାଞ୍ଚଳ ହଉଛି ଗୋପପୁର, ଗୋପପୁରକୁ କଂସ ଯାଇପାରେ ନା, ସେଇ ଜାଗାରେ ନେଇ ମୋତେ ଛାଡି ଆସିବ, ତୋତେ ଆଣିବେ ମୋତେ ଥୋଇ, ତୋତେ ଆଣିବେ ମୋତେ ଥୋଇ, ଏ କଥା ନ ଜାଣିବେ କେହି, କେହି କେହି କହନ୍ତି ଏକଥା ନ ଜାଣିବେ, କେହି କେହି ଆଜ୍ଞା ମାନେ କହନ୍ତି ନ ଜାଣିବେ, ପ୍ରଥମେ ଜାଣିଲା କିଏ ବସୁଦେବ, ଦ୍ୱିତୀୟ ଜାଣିଲେ କିଏ ଦେବକୀ, ବନ୍ଦିଶାଳ ଏ ଖୋଲିଗଲା ସାଙ୍କୁଳି, ଫିଟିଲା ପାଦର ସାଙ୍କୁଳି, ପଥ କଢ଼ାଇଲା ବିଜୁଳି, ପଥ କଢ଼ାଇଲା ବିଜୁଳି, ପଥ କଢ଼ାଇଲା ବିଜୁଳି, ଥିବା ଦେଖି ଜଗନ୍ନାଥ ଘୋଡ଼ାରେ ଘାଣ୍ଟିଲେ ଅନନ୍ତ, ଘୋଡ଼ାରେ ଘାଣ୍ଟିଲେ ଅନନ୍ତ, ସଜନ ତିନି ଜଣଙ୍କ ପାଖରେ ମୁଁ ନେଇ ପହଞ୍ଚେଇଲି, ବସୁଦେବ ଦେବକୀ ବର୍ଷା ହେବାରୁ ଏ ଅନନ୍ତ ନାଗ ଫଣା ଢାଙ୍କିଲା, ଇଏ ହେଲେ ତିନି ଜଣ, ଆଉ ଛଅ ଜଣ କିଏ ପରା ଏ କୃଷ୍ଣଙ୍କୁ ଦେଖିଲେ, ଲୀଳା କରି ପ୍ରଭୁ ଯାଇ ଗୋପରେ ପହଞ୍ଚିଲେ, ଇଏ ଦ୍ୱିତୀୟ ଥାକରେ ଭାଇ ମୋର ଆସି ଏ କଥା କହିବ, ଦେଖିଲା
ବସୁଦେବ ଦେଖିଲେ ଦେବ କି ଦେଖିଲେ ଅନନ୍ତ ନାଗ ଆଉ ଜଣେ ବାଟରେ ଦେଖିଲା କହିଦଉଛି ଭାଇ ସୁବଳ ଭାଇ ଆଉ ଜଣେ କିଏ ଯେତେ ଉଗ୍ର ଥିଲେ ତା ଭିତରେ ଯେ ସେନାପତି ତା ନାଁ ହଉଛି ଉଗ୍ରସେନ ଉଗ୍ରସେନ ଆଜି ଦ୍ୱାରପାଳ ପୁଅ ରାଜା ବାପା ହଉଛି ଦ୍ୱାରପାଳ ଡାକିଲା ହୁସିଆର ବୋଇଲା କିଏ ଆରେ ଚୋର ରାତ୍ରରେ ହୋଇଛୁ ବାହାର ରାତ୍ରରେ ହୋଇଛୁ ବାହାର ରାତ୍ରରେ ହୋଇଛୁ ବାହାର ବୋଇଲା କିଏ ଆରେ ଚୋର ରାତ୍ରରେ ହୋଇଛୁ ବାହାର ଅନେଇ ଦେଲା ବିଜୁଳି ଘାତ ମାରୁଛି ବିଜୁଳି ସମୟରେ ଅନେଇ ଦେଇଛି ଆପଣ ମାନଙ୍କର ବସୁଦେବ ଯିଏ ବର୍ତ୍ତମାନ ହୁସିଆର ଖବରଦାର ଡାକୁଛି ସେ ହଉଛି କଂସର ବାପା ବାପା ମୁଁ ଯାହାକୁ ନେଇ ଯାଉଛି ସେ ହଉଛି କଂସର ଶତ୍ରୁ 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 ବାପା କେବେ ପୁଅର ଶତ୍ରୁକୁ ଦେଖିଲେ ଛାଡ଼ିବ ନାହିଁ ବାପା ବୋଲି ସମ୍ବୋଧନ କଲା ଏଇଠି ପ୍ରତ୍ୟାଖ୍ୟାନ କରିଛି ଉଗ୍ରସେନ କହିଲା ରେ ବାପା ଶବ୍ଦ ମତେ ଆଉ ଭଲ ଲାଗୁନି ମୋ ପୁଅ ରାଜା ମୁଁ ବାପା ହେଇ ଆଜି ଦ୍ୱାରପାଳ ଭାଇମାନ ସମୟ ହେଇଗଲାଣି ଆଉ ବେଶୀ କହିବାକୁ ସମୟ ନାହିଁ ଏତିକି ବେଳେ ଯେତେବେଳେ ଏ ଜଗିଛି ଆପଣ ମାନଙ୍କର ଉଗ୍ରସେନ ଉଗ୍ରସେନ ଭଗବାନ କୃଷ୍ଣ ଡାକ ପକେଇଲେ କହିଲେ ଉଗ୍ରସେନ ଯା କହିଲା କିଏ ତମେ କିଏ ତମେ ନା ମୁଁ ହଉଛି ଭଗବାନ ଭଗବାନ କହିଲା ତୁ ଯେବେ ବୋଲୁ ଭଗବାନ ମୋର ଇଚ୍ଛା ପୂରଣ ହେଇଗଲା ଯୁଗେ ଯୁଗେ ମୁନି ଋଷିତ ନ ପାଉନ୍ତି ଆଜ୍ଞା ନର ଦେହ ବହି ପରାଏ ଦେଖିଲି ତାହାକୁ ଇଏ କେତେ ତପ କରିଥିଲା ଏ ଉଗ୍ରସେନ ମୀର ଆଉ କହିବାର ସମୟ ନାହିଁ କେଡେ ସୁନ୍ଦର ରାଇଜ ଆମ କେଡେ ମିଠା ତା ଭାଷା ଓଡ଼ିଶା ସେ ମୋ ଓଡ଼ିଶା ଓଡ଼ିଶା ସେ ମୋ ଓଡ଼ିଶା ଆରେ କେଡେ ସୁନ୍ଦର ରାଇଜ ଆମ କେଡେ ମିଠା ତା ଭାଷା ଓଡ଼ିଶା ଧୀମନ୍ତ ମଣ୍ଡଳୀ ଚାହୁଁ ଚାହୁଁ କେତେ ନ୍ୟାୟମାନ ଗଲା ଚଳି କରୁଣା କରିବେ ପ୍ରଭୁ ସତ୍ୟନାରାୟଣ ସମସ୍ତଙ୍କର ମହାବାହୁ କରିବେ କଲ୍ୟାଣ ସୁବଳ ଭାଇ ମୋହର ଦ୍ୱିତୀୟ ଆସିବେ ରହିବା ଠାକୁରୁ କଥା ବାହି ବାହି ନେବେ ଓଡ଼ିଶା ଧନ୍ୟବାଦ ଲମ୍ବୋଦର ବେହେରା ବାବୁ ଆପଣ ସମ୍ଭବ ଆମେ ଯୁଗେ ଯୁଗେର ଦ୍ୱିତୀୟ ଭାଗର ପ୍ରଥମ ଅଂଶରେ ଆପଣ ଆପଣଙ୍କର କାମ କରିଛନ୍ତି ଯେଉଁ ନଅ ଜଣ ଏକଥା ନ ଜାଣିବେ କେହି ୟାକୁ ନଅ ଜଣ କରିକିରି ଯେଉଁ ବିଶ୍ଲେଷଣ ଏହା ସହିତ ଏକମତ ହୋଇ ହୁଏନି ପ୍ରକୃତ ଅର୍ଥରେ ଏକଥା ନ ଜାଣିବେ କେହି ସରଳ ଭାଷାରେ ଜଗନ୍ନାଥ ଦାସ କହିଛନ୍ତି ବେଳେବେଳେ ଆମ ଗବେଷକମାନେ ଆମର ବିଶେଷଜ୍ଞମାନେ ତାକୁ ନ ତିନି କହି ତେଣୁ ଆମର ପରବର୍ତ୍ତୀ ଗାୟକ ପଡ଼ିଛି ଆଉ ଛଅ ଜଣ ସେ ବାହାର କରିବେ ମୁଁ ବି ତାକୁ ଦେଖିବି ଆନନ୍ଦରେ ଶୁଣିବା କ'ଣ ସେ କରୁଛନ୍ତି ସମ୍ଭବ ଆମେ ଯୁଗେ ଯୁଗେରେ ଦ୍ୱିତୀୟ ପର୍ଯ୍ୟାୟର ଶେଷ ଭାଗରେ ଆମେ ଆସି ପହଞ୍ଚିଲେ ଯେଉଁଥିରେ ଅଛନ୍ତି ଗାୟକ ତତ୍ଵ ସୁବଳ ଚରଣ ମହାପାତ୍ର ସେ ଆ ପୂର୍ବରୁ ମଧ୍ୟ ଭଲ ଗୀତ ବୋଲିଥିଲେ ଚର୍ଚ୍ଚା କରିଥିଲେ ବର୍ତ୍ତମାନ ମୁଁ ଆଶା କରୁଛି ଗୀତ ବୋଲିବା ସଙ୍ଗେ ସଙ୍ଗେ ତାଙ୍କର ସଙ୍କେତ ରହିବ ସମ୍ଭବ ଆମେ ଯୁଗେ ଯୁଗେ କିପରି ହେଲା ଯିଏ କଂସକୁ ମାରିଥିଲେ ସେ ତ ସେଇଠି ରହିଥାନ୍ତେ କିନ୍ତୁ ସେ କୁରୁକ୍ଷେତ୍ର ଯାକେ କାହିଁକି ଗଲେ ଯେଉଁଠି କଂସ କେଉଁ କାଳୁ ଗଲାଣି ତାଙ୍କ ବାଳୁତ କାଳୁ ତାଙ୍କ ପରିଣତ ବୟସରେ ଭଗବାନଙ୍କୁ ତ ବୃଦ୍ଧ କୁହାଯାଏ ନାହିଁ ତାଙ୍କର ଆହୁରି ପରିଣତ ବୟସ 125 ବର୍ଷ ହେବା ଯାକେ ରହି ଶେଷରେ ମଧ୍ୟ ଆହୁରି କେତେ ଲୋକଙ୍କୁ ସେ ନିପାତ କଲେ ଏବଂ
ଉଦ୍ଧବକୁ କହିଦେଇ ଗଲେ ସେ ଆହୁରି ଆସିବେ, ଆହୁରି ଆସିଛନ୍ତି ମଧ୍ୟ। ତାର ସଙ୍କେତ ବିଷୟରେ ଆପଣ ନିଶ୍ଚୟ ଦେବେ ଏବଂ ଆମର ଦର୍ଶକମାନଙ୍କର ମନୋରଞ୍ଜନ କରିବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ କି। ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ଚାଖିବାକୁ ଦିଲେ ସଂସାର ବାସନା, ଚାଖିବାକୁ ଦିଲେ ସଂସାର ବାସନା, ସକଳ ସକଳ ଜଞ୍ଜାଳ ଛିଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ। ଯା ହଉ ସାନ ଭାଇ, ବିଷୟକୁ ଠିକ୍ ଜାଗାକୁ ନେଇ ପହଞ୍ଚେଇ ଦେଇଛନ୍ତି, ଆଉ ଭଲ ପରିଶ୍ରମ ବି କରିଛନ୍ତି। ବାସ୍ ବାସ୍। କିନ୍ତୁ କଥାଟା ରହିଲା କ'ଣ କ'ଣ, ପୁଅ ରସଚର୍ଯ୍ୟା ହେଲେ ନବରସ ଭିତରେ ଗତି କରିବାକୁ ପଡ଼ିବ। ଠିକ୍ ଠିକ୍। ଏ ରସକଲ୍ଲୋଳ ଦୀନକୃଷ୍ଣ ଦାସଙ୍କର କେତେଟା ପଦ ଗାଇଲ? ତିନିଟା ପଦ ଗାଇଲ ମୁଁ ଦେଖିଛି। ବାସ୍ ବାସ୍। ଭାଗବତ ପଦ ପୁଣି ମୁଁ ଗାଇନି କହିଲେ ନାଇଁ, କିରେ ଭାଗବତ ପଦ ମୁଁ ଗାଇନି? ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ, ଏ ଭାଗବତର ଚାରିଟା ସଂଜ୍ଞାର ସମଷ୍ଟିରେ ଭାଗବତ ନାଇଁ। ହଉ ଭାଗବତ ହବ, ରସକଲ୍ଲୋଳ ହବ। ବାବାରେ ଆଗ ଜନ୍ମ ନେଇଛନ୍ତି ସପ୍ତମ ଗର୍ଭ ରୋହିଣୀ ଗର୍ଭରେ ଭାଇ, ସେ ପର୍ଯ୍ୟନ୍ତ ନେଇଛନ୍ତି କୃଷ୍ଣ ବନ୍ଦୀ ଘରରେ ଜନ୍ମ ନେଇଛନ୍ତି। କଳେ କଳେ ବର କହ୍ନାଇ ସଙ୍ଗେ ଏଇ ପର୍ଯ୍ୟନ୍ତ ଯିବ। ଯାହା ହଉ ରସକଲ୍ଲୋଳ, ମୁଁ ରସକଲ୍ଲୋଳ ଜାଣିନି। ଏ ପିଲେ ଗୋଟେ କଥା, ଯେତେବେଳେ କୃଷ୍ଣ ଭଗବାନ ଜନ୍ମ ନେଲେ ବନ୍ଦୀ ଘରରେ, କୃଷ୍ଣଙ୍କର ରୂପକୁ ଦେବକୀ ଦେଖୁଛନ୍ତି, ବସୁଦେବ ବି ଦେଖୁଛନ୍ତି। ଭାଇ ଭାଗବତ ତମେ ଗାଉଛ, ତମେ ତ ଭୁଲ ଗାଉଛ। ଭୁଲ କଣ? ଭୁଲ ପଶ୍ଚାତ ବସୁଦେବ ଦେବକୀ କଙ୍କାଳ ଧରି ବହି ଦେଖ, ବହି ଦେଖ, ଅଛି ନା ନାଇଁ ଏ ପଦ? କୁଆଡ଼େ ଗଲା ତମର ସେ ଭାଗବତ ପଦ? ଗଲା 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 ପାଲା ପାଲା। ଭାଗବତ ଠିକ ଗାଉଛ, ତାକୁ କୁ ଅଲଗା ଆମକୁ କୁ ଅଲଗା। ଏ ପିଲେ ଦେବକୀ କଙ୍କାଳକୁ ବସୁଦେବ ଧରିଛନ୍ତି, ଯେଉଁଠି ଭଗବାନ ଅବତାର ନେବେ ତାଙ୍କୁ ଦୁଃଖ ଅଛି ନା? ନା, ଏ ଜନ୍ମ ନେଇଛନ୍ତି କୁଆଁ କୁଆଁ ରାବ କରି। ଭଗବାନଙ୍କର ରୂପଟା କେମିତି କେମିତି? ରସକଲ୍ଲୋଳ ଆମେ ଜାଣିନେ ନା? ନା, ଗୋଟାଏ ପଦ ରସକଲ୍ଲୋଳ ଆଣିବୁ। ଭକ୍ତ କବି ଦିନ କୃଷ୍ଣ ଦାସ ରୂପକୁ ଦେଖୁଛନ୍ତି ସ୍ୱାମୀ ସ୍ତ୍ରୀ ଯୋଡ଼ିକୁ, ଯାହାକୁ ବସୁଦେବ ଏବଂ ଦେବକୀ। ମୁଁ ପ୍ରଥମରୁ କହୁଛି ଗୀତ ଅନୁଯାୟୀ ଗିନି ଯିବ, କାହିଁ ତାର ବ୍ୟବହାର କାହିଁ, ତାର ଅପଚୟ କାହିଁ କରୁଛ? କ୍ଷତ୍ରି ତାର ଅସ୍ତ୍ର ନ ଧରି ଯଦି କାର୍ଯ୍ୟ କରେ ଯୁଦ୍ଧଟା ବିଫଳ ହେଇଯାଏ। ଚାମର ଆଉ ଗିନି ହେଲା ଅସ୍ତ୍ର, ଖଡ଼ଗ ଏବଂ ଢାଲ, ଉଷୁମ ହଉନି ତମ ପାଲା। କୋଟିଏ କଣ୍ଠରେ କଣ୍ଠରେ ଉଦା ମାଳ
ରସକଲ୍ଲୋଳ ଛାନ୍ଦ ଇଏ ଛାନ୍ଦ ଗାଇବ ପରିଶ୍ରମ କରିବ ବାସ ବାସ ଭାଗବତ ଶୁଣ ଭାଗବତ ମହାପାତ୍ର ଜାଣିଛି କି ବାସ ବାସ ଭାରୁ ହେଲା ଭାବ ତରୁ ହେଲା ତତ୍ତ୍ୱ ତତ୍ତ୍ୱ ଭାବର ତତ୍ତ୍ୱ ସମାନ ଭାତ ଭାତ ଏ ଭାବର ତତ୍ତ୍ୱ ପରା ଏଥିରେ ରହିଛି ପୁଣି ପ୍ରଥମ ଅକ୍ଷର ଗଲା ଭାତ ଶେଷ ଅକ୍ଷର ଗଲା ତ ଭାତ ଭାତ ପ୍ରଥମ ଅକ୍ଷର ଦ୍ୱିତୀୟ ଅକ୍ଷର ଟିକେ ମିଶାଅ ଭାଗ ହଁ ଭାଗ କଣ ଭାଗ କଣ ଭାଗ ସେଟା ମୁଁ କହିଥିଲି ବ୍ରହ୍ମ ଦେବେ ନି ଭାଗ କହଲା ଗୋବିନ୍ଦ ଅର୍ଧେ ବ୍ରହ୍ମାଣ୍ଡ ମୁଁ ଭାଗବତ କହିନି ଭାଇ ଯୁଗକୁ ଯୁଗ ହି ମୋତେ ପରମାନନ୍ଦ ଏ ଜଗତେ ମୁଁ ଭାଗବତ ଗାଇନି ଦୁଷ୍ଟ ନିବାରି ସନ୍ଥ ପାଳୁତୁ ନାଥ ପରମ ଦୟାଳୁ ମୁଁ ଭାଗବତ ଗାଇଛି ଆପଣ ଯେଉଁ ଭାଗବତ ଗାଇ ନାହାନ୍ତି ମହାପାତ୍ର ବାରମ୍ବାର କହୁଛନ୍ତି ମୋତେ ହସ ଲାଗୁଥିଲା ନାଇଁ ଏ ପୁଅ କୃଷ୍ଣଙ୍କର ରୂପକୁ ଦେଖୁଛନ୍ତି ଭାଗବତ ଜଗନ୍ନାଥ ଦାସ କହିଲେ ଆଜ୍ଞା ସୁନ୍ଦର ରୂପକୁ ଦେଖୁଛନ୍ତି ଦେବକୀ ଏବଂ ବସୁଦେବ ଯେତେବେଳେ କୁଆଁ କୁଆଁ ଛାଡ଼ିଛନ୍ତି ବାସ ବାସ ଆଜ୍ଞା ସେଇଠି ଭଗବାନ କହିଲେ ହେ ସଜ୍ଜନ ବୋଲେ ଆଉ ଏଠି ତମେ ବିଳମ୍ବ କରିବା ପ୍ରୟୋଜନ ନାହିଁ ହେ ବସୁଦେବ ଅମ୍ବିକା ହଁ ଅମ୍ବିକା କଥା ଗଲା କୁଆଡ଼େ ପାଲା ଗାଉଛ ଭାବିଛନ୍ତି କି ଅମ୍ବିକାକୁ ପୁରା ମାଇନସ୍ କରିଦେଉଛ ଅନ୍ତର୍ଧାନ ହେଇଗଲେ ନାରାୟଣ ଆଗରୁ କହିଛନ୍ତି ହେ ଯୋଗମାୟ ଅମ୍ବିକେ ତମେ ଯାଇ ଯଶୋଦା ଗର୍ଭରୁ ଜନ୍ମ ନିଅ ଅମ୍ବିକାଙ୍କୁ ପଠେଇଲେ ବାସ ବାସ ଅମ୍ବିକା ଜନ୍ମ ନେବେ ବୋଲି ସ୍ୱପ୍ନ ଦେଖିଲେ ଯଶୋଦା ଯଶୋଦା ନନ୍ଦଙ୍କୁ କହିଲେ ମୋର ମୁଁ ସ୍ୱପ୍ନ ଦେଖିଛି ଗୋଟେ ପୁଅ ହବ ଝିଅଟାକୁ କହିଲେ ମୋର ଗୋଟେ ପୁଅ ହବ ଦେଖନ୍ତୁ କେମିତି ହବ ବଦଳା ବଦଳି ହେଇଯିବ ନା ଏଣେ ଦେବକୀଟି ଯେତେବେଳେ ଛଅ ଛଅଟି ସନ୍ତାନ ନଷ୍ଟ ହେଇଗଲେ ସପ୍ତମ ଗର୍ଭ ଅନ୍ତର୍ଧ୍ୟାନ ହେଲେ ମା କାନ୍ଦୁଛନ୍ତି ସଜ୍ଜନ ମଣ୍ଡଳୀ ଏଣେ ଦେବକୀ କହିଲେ ଏ କାନ୍ଦୁଥିବା ବେଳେ ଯଶୋଦା କହିଲେ ତମେ କିଏ ପରିଚୟରୁ ଜାଣିଲେ ଦେବକୀ କହିଲେ କାନ୍ଦନା ତମର ଛଅ ଛଅଟା ସନ୍ତାନ ଯାଇଛି ମୁଁ ସତ୍ୟ କରୁଛି ତମକୁ ମୋର ପୁଅ ହେଲେ ପ୍ରଦାନ କରିବି ଏ କଥା ସରିଯାଇଛି ଆସିଯାଇଛନ୍ତି ଯେତେବେଳେ ଆଜ୍ଞା ଜନ୍ମ ହେଇଯାଇଛନ୍ତି ବାଟରେ ଦେଖିଛନ୍ତି କିଏ କିଏ ଭାଇ ଆମର କହିଲେ ନଅ ଜଣ ଆଗ କିଏ ଦେଖିଲେ କ'ଣ ଦେବକୀ ଦେଖିଲେ ନାଇଁ ବସୁଦେବ ଦେବକୀ ପରେ ଅବସନ୍ତେ ବସନ୍ତ ବହିଲା ସାର୍ ଜାଣିଛନ୍ତି ଜଗନ୍ନାଥ ଦାସ ଭାଗବତରେ କହିଲେ ସମୀର ମଳୟ ବହିଲା ବନ୍ଦୀ ଗୃହକୁ ପ୍ରବେଶିଲା ଅବସନ୍ତରେ ମଳୟ ସମୀର ବହିଲା ମଳୟ ପବନ ବହିଲା ବୁଝିଲେ ରେ ଭକ୍ତ କବି ଜୟଦେବ ସମ୍ଭବ ଆମେ ଯୁଗେ ଯୁଗେ କରୁଛ ଭକ୍ତି କାହିଁ ହଉ ତମର ଭାଲା ଭାଲା ହେଇକି ଭକ୍ତି ଭିତରେ ଗତି କରୁ ଯେତେବେଳେ ଅବସନ୍ତେ ବସନ୍ତ ବହୁଛି ବସନ୍ତ ଆସିଲା କେମିତି କେମିତି ଗୋଟାଏ ପଦ ଭକ୍ତ କବି ଜୟଦେବ ଗୀତ ଗୋବିନ୍ଦ ରାଗ ଶିବରଞ୍ଜନୀ ବାସ ବାସ ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ ଲଳିତ ଲବଙ୍ଗ ଲତା ପରିଶୀଳନ ଚାରି ମାତ୍ରା ପବନ ଦେବତା ଆଗ ଦେଖିଲେ କୃଷ୍ଣଙ୍କୁ ନ ହଉଛି କି ନାହିଁ ସାନ ଭାଇ ଲମ୍ବଦ୍ର ବାବୁ କଣ ତା ଏକରେ ପବନ ଦେବତା ଯେତେବେଳେ ବନ୍ଦୀ ଗୃହକୁ ଆସିଲା ଆଗ ଦେଖିଲେ ନାଇଁ ତାପରେ ଦ୍ୱିତୀୟରେ ଦେବକୀ ଦେଖିଲେ ତୃତୀୟରେ ବସୁଦେବ ଦେଖିଲେ ଚତୁର୍ଥରେ
ଉଗ୍ରସେନ ଦେଖିଲି, ଯେତେବେଳେ ଉଗ୍ରସେନ ପଚାରି ଦେଇଛନ୍ତି ତମେ ସତରେ ନାରାୟଣ, ତମେ ନାରାୟଣ ବୋଲି ମୁଁ ବିଶ୍ୱାସ ଯିବି କେମିତି? ସେ କହୁଛନ୍ତି ଉଗ୍ରସେନ ଭାଇ ଠିକ ପଦ ଦେଇଛନ୍ତି, ନା ତୁ ଯେ ଏବେ ସତ୍ୟ ନାରାୟଣ ବୋଲେ, ତମେ ଯଦି ପ୍ରକୃତରେ ନାରାୟଣ ତମର ଶଙ୍ଖ ଚକ୍ର ଚିହ୍ନ ମୋତେ ଦେଖା, ସେଇଠି ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ଚିହ୍ନ ଦେଖେଇଛି, ଶୁକ୍ଳାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ଉଗ୍ରସେନ ମୁଣ୍ଡରେ ପାଟ ବାନ୍ଧିଛନ୍ତି, ଚାଲିଗଲେ ଆଜ୍ଞା, ଏଣେ ଯମୁନା ଆଡ଼କୁ ଯିବା, ଆଉ ବେଶୀ ସମୟ ନବାନି। ତାପରେ ଯମୁନା ବହିଛି ହୁ ହୁ ହେଇ, ଯମୁନା ଯେତେବେଳେ ବହିଛନ୍ତି ସେତେବେଳକୁ ବର୍ଷା ଆସି ପହଞ୍ଚି ଯାଇଛି। ଏପିଲେ ରାତ୍ର ଅର୍ଧ ସମୟ ବର୍ଷା ହଉଛି, ଭାଦ୍ରବ ଅଷ୍ଟମୀ ତିଥି ଘନ ଅନ୍ଧକାର ଦେଖୁଛନ୍ତି ଇନ୍ଦ୍ର, ଇନ୍ଦ୍ର ଦେଖୁଛନ୍ତି ଗୋବିନ୍ଦ ଆସୁଛନ୍ତି, ଗୋବିନ୍ଦ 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 ପଦଠି କାହିଁ ଦେଲି ଭାଇ, ଟିକେ ବୋଧେ ଅନେଇଲେ ଆଶ୍ଚର୍ଯ୍ୟ ଲାଗିଲା, ଇନ୍ଦ୍ର ନାଁଟା ଦେଇଥିଲେ ଗୋବିନ୍ଦ ନାଇଁ, ଏଣୁକରି ସେ ଆଶ୍ଚର୍ଯ୍ୟ ହେଲେ, କହିଲା ରେ ମୁଁ ତ ସେଇ ବର୍ଷା ବର୍ଷଣ କରୁଛି ଯାଉଛନ୍ତି ନାରାୟଣ, କହିଲେ ଆଙ୍କୁ ଗୋଟେ ଉପାୟ ହବ, ସହି ପାରିନାହାନ୍ତି ଅନନ୍ତ, ଅନନ୍ତ ଫଣା ଟେକିଛନ୍ତି, ଗଣୁଥା ନ ହଉଛି କି ନାହିଁ, ଅନନ୍ତ ଫଣା ଟେକିଛନ୍ତି ଆଜ୍ଞା, ଅନନ୍ତ ଦର୍ଶନ କରୁଛନ୍ତି ନାରାୟଣକୁ। ଅନନ୍ତ ଦର୍ଶନ କଲା ପରେ ନାରାୟଣ କହିଲେ ଯମୁନା ମୁଁ ମହତ କାର୍ଯ୍ୟରେ ଯାଉଛି, ତମେ ବାଟ ଛାଡ଼ି ଦିଅ, ବନ୍ଧ ହେଇଗଲା ଯମୁନାରେ ବାଲି ବନ୍ଧ, ଦି ଫାଳ ହେଇଗଲା, ଦି ଭାଗ ହେଇଗଲା ଜଳ, ଦେଖିଲା ଯମୁନା, ଯମୁନା ଦେଖିବା ପରେ ବସୁଦେବ ନେଇ ଯେତେବେଳେ ପହଞ୍ଚି ଯାଇଛନ୍ତି ସେତେବେଳେ ଅମ୍ବିକା ଜନ୍ମ ନେଇଛନ୍ତି ଆଜ୍ଞା, ହସିଦେଲେ ଅମ୍ବିକା, ଆରେ ହେଇ ଆସିଗଲେ କଥା ହେଇଥିଲା, ଆସିଗଲେ ଏଥର ସବୁ କାର୍ଯ୍ୟ ହେଇଯିବ, ଦେଖିଦେଲେ ଅମ୍ବିକା, କେତେ ଜଣ ହେଲେ ଖାଲି ଗଣୁଥାବ ସାନ ଭାଇ, ଅମ୍ବିକା ନାରାୟଣଙ୍କୁ ଦର୍ଶନ କରୁଛନ୍ତି ଆଜ୍ଞା। ଅମ୍ବିକା ଦେଖିବା ସଙ୍ଗେ ସଙ୍ଗେ ନନ୍ଦ ଆଶ୍ଚର୍ଯ୍ୟ ହେଲେ, ଇଏ ତ ମୂର୍ଚ୍ଛାଗତ ଯାଇଛନ୍ତି ଯଶୋଦା କନ୍ୟା ଜନ୍ମ କରି, ଅମ୍ବିକା ହସୁଛନ୍ତି, ନନ୍ଦ ଦେଖିଦେଲେ କହିଲେ ଆରେ ବା, ଇଏ ଯେତେବେଳେ ଦେଇଛନ୍ତି ପାଲଟେଇବା ପାଇଁ ଚେଷ୍ଟା କରିଛନ୍ତି, ନନ୍ଦ ମଧ୍ୟ ଦେଖିଦେଇଛନ୍ତି। ତାପରେ ଯେତେବେଳେ ପାଲଟେଇ ନେଇଛନ୍ତି କନ୍ୟା, ବସୁଦେବ ଚାଲିଗଲା ପରେ ସେ ତା ଫେରି ପାଇଛନ୍ତି ଯଶୋଦା, ଶେଷରେ ଯଶୋଦା କୃଷ୍ଣଙ୍କୁ ଦର୍ଶନ କଲେ, ପ୍ରଶ୍ନର ଉତ୍ତର ନ ଜଣ କିବା କୃଷ୍ଣଙ୍କୁ କଲେ ଦର୍ଶନ, ହେଲା କି ନ ହେଲା ପ୍ରଶ୍ନ ଉତ୍ତର ନିଜେ କର ସମାପନ, ନିଜେ ଆତ୍ମସମୀକ୍ଷା କରନ୍ତୁ ନ ଜଣ ହେଲେ କି ନାହିଁ। ହେ ସଜ୍ଜନ ମୁଁ ଏଠି କହିବା କାରଣ କୋଶ୍ଚିନ୍, ଗୋବିନ୍ଦ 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 ପଦୁ ଗଳୁଛି ଅକରନ୍ଦ, ବାସ ଇନ୍ଦ୍ର ଗୋଟିଏ ନାଁ ଦେଲେ ଗୋବିନ୍ଦ, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ପତ୍ରା ଘାତେ ପ୍ରସ୍ତର ବରସିଲା, ଇନ୍ଦ୍ର ହରିଣ ଶରଣ ବସିଲା, ଗୋପେ ଗୋବିନ୍ଦ ନାମ ଦେଇ ଗଲା, ଇନ୍ଦ୍ର ନାଁ ଦେଲେ ଗୋଟିଏ ଗୋବିନ୍ଦ ନାଇଁ, ଆଉ ସେଆଡ଼କୁ ଯିବିନି। ପ୍ରକୃତରେ ଅନେକ ନାଁ ଦେଇଛନ୍ତି ଗୋବିନ୍ଦ, ବ୍ରହ୍ମା ନାଁ ଦେଇଛନ୍ତି ଗୋବିନ୍ଦ ଇତ୍ୟାଦି ଇତ୍ୟାଦି, ମୁଁ ଏଠି ପ୍ରଶ୍ନ ରଖୁଛି ପ୍ରକୃତରେ ଏଇ ଯେଉଁ ତିନି ଗୋବିନ୍ଦ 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 ୟାକୁ ଛାଡ଼ନ୍ତୁ, ତତ୍ତ୍ୱମତରେ ସେଇଠି ବସିକି କୁହନ୍ତୁ, ପ୍ରକୃତରେ ଗୋବିନ୍ଦର ତାତ୍ତ୍ୱିକ ଆଧ୍ୟାତ୍ମିକ ମତରେ ଉତ୍ତର ଗୋବିନ୍ଦ କିଏ? ଗୋ ଅର୍ଥ ପୃଥିବୀ, ଗୋ ଅର୍ଥ ଗୋରୁମାତା, ଗୋ ଅର୍ଥ ଗାୟତ୍ରୀ, ଗୋ ଅର୍ଥ ଦେହ, ଗୋବିନ୍ଦ ନାମ କୁଳଗୁରୁ ଗର୍ଗ ଦେଇଥିଲେ, ଗୋବିନ୍ଦ ନାମ ଇନ୍ଦ୍ର ଦେଇଥିଲେ, ଗୋବିନ୍ଦ ନାମ ବ୍ରହ୍ମା ଦେଇଥିଲେ, ଗୋବିନ୍ଦ ନାମ ଯଶୋମତୀ ମା ବି ଡାକୁଥିଲେ ଗୋବିନ୍ଦ, କୋଇଲି ଲୋ ଘର ମୋର ନମଣନ୍ତି ନନ୍ଦ, ସୁନ୍ଦର ନଦୀ ସେ ଘର ନଥିଲେ ଗୋବିନ୍ଦ, ଗୋପପୁରେ ଗୋବିନ୍ଦ ନାମ ଗୋପୀ ବାନେ ଭଜି ହେଲେ ନିଷ୍କାମ। ତେଣୁ ଗୋ ଅର୍ଥ ଗାୟତ୍ରୀ, ଗୋ ଅର୍ଥ ଗୋମାତା, ଗୋ ଅର୍ଥ ହେଉଛି ଦେହ, ଏ ଦେହକୁ ଯିଏ ଦେହରେ ବିରାଜମାନ କରିଛନ୍ତି ସିଏ ହେଉଛନ୍ତି ପ୍ରକୃତରେ ଗୋବିନ୍ଦ। ବାସ୍ ସଠିକ ଉତ୍ତର ଦେଇଛନ୍ତି, କିନ୍ତୁ ୟାକୁ ଟିକେ ଅନୁବାଦ ଶୈଳୀଟା ଟିକେ ରହିଯାଇଛି, ଗୋବିନ୍ଦୟତି ଜହ ସହ ଗୋବିନ୍ଦ, ଠିକ ଉତ୍ତର ଦେଇଛନ୍ତି। ସେତେବେଳେ କନ୍ୟା ପାଲଟେଇ ଆଣିଛନ୍ତି, ରାତ୍ର ଶେଷ ହେଇଛି, ପୁଣି ଶୃଙ୍ଖଳ ପଡ଼ିଯାଇଛି, କବାଟ ବନ୍ଦ ହେଇଯାଇଛି, ବାସ୍ ବାସ୍ ଆଜ୍ଞା, ଏଣେ କଂସ ଶୁଣିଲା ଯେ
କୁଆଁ କୁଆଁ ଶବ୍ଦ ଶୁଭୁଛି, ଆସି ପହଞ୍ଚି ଯାଇଛି ବନ୍ଦୀ ଘରେ, ପହଞ୍ଚି ପେଲା ଦେବ କି ହ୍ୟାଲୋ ହେ ତୋର ପୁଅ ଜନ୍ମ ହେଇଛି ଦେ। ସେ କହିଲା ନାଇଁ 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 ଇଏ ମୋର ପୁଅ ନୁହେଁ, ଏଇଟା ଝିଅଟା, ତୁ ୟାକୁ ନେଇ କ'ଣ କରିବୁ। କହିଲେ ଇଏ କନ୍ୟା, ଇଏ ତୋର କ'ଣ ବୋହିରି। କହିଲେ ଝିଅ ହଉ ନା କାହିଁକି, କନ୍ୟା ହଉ ବା ପୁତ୍ର ହଉ, ଅଷ୍ଟମ ଗର୍ଭ ସନ୍ତାନ ମୋର ଚିର ଶତ୍ରୁ ଜଗନ୍ନାଥ ଦାସେ। ପୁଣି ଭାଗବତରେ କହିଲେ କିରେ ମୂଳୁ ମାରିଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ବା କରି ଦେବଙ୍କ ସଙ୍ଗେ କିମ୍ବା କରି ଦେବଙ୍କ ସଙ୍ଗେ କିମ୍ବା କରି। କଂସ କହିଲା ଏଇଟାକୁ ତ ଆଜି ମାରିଦେଲେ ଶେଷ, ଏଟା କାଇଁ ବଞ୍ଚିଥିବ ଯେ ଇଏ ମୋତେ ମାରିବ। ବଇଁଶୀ ଥିଲେ ବାଉଁଶ ଥିଲେ ସିନା ବଇଁଶୀ ବାଜିବ, ବାଉଁଶଟାକୁ ସମୂଳେ ଉତ୍ପାତ କରିଦେଲେ। ଏ ଚିନ୍ତାଧାରା କରି ଯେତେବେଳେ କଲା ଦେ ଦେ ସେ କନ୍ୟା ଶିଶୁକୁ ଆଣି ଦର୍ପଣ ଶିଳାରେ ଯେତେବେଳେ କଚାଡ଼ି ଅଟହାସ୍ୟ ଦେଇଛି ବିଜୁଳି କନ୍ୟା ଭାଗବତ ପଦ ଆଜ୍ଞା ଅଟହାସ୍ୟ ଦେଉଛି। କଲା ହେ କଂସ ମୁଁ ତୋର ଶତ୍ରୁ ନୁହେଁ, ତୋତେ କରିବ ହଜେ ଭୁନି ଧରରେ ସେ ତ ବଢୁଛି ଗୋପ ଭୁବନରେ ସେ ତ ବଢୁଛି ଗୋପ ଭୁବନରେ ମୁହିଁ ବିଜୁଳି କନ୍ୟା ମୋ ନାମରେ ମୁହିଁ ବିଜୁଳି କନ୍ୟା ମୋ ନାମରେ କଂସ ଭଜୁ ଦିବସ ଧାମରେ। ଆଜ୍ଞା ଶୂନ୍ୟବାଣୀ ଦେଇ ତାର ମରଣ କଥା କହି ଚାଲି ଯାଇଛନ୍ତି, ଚିନ୍ତା କରିଛନ୍ତି ମୁଁ କ'ଣ କରିବି କ'ଣ କରିବି। ମନ୍ତ୍ରଣା କରିଛି କଂସ, ଷଣ୍ଢା ବକା ଅଘା ଶକଟା ତୃଣା ଧେନୁକା କଂସ ପୁତନା ସମସ୍ତଙ୍କୁ ପଠାଇଛନ୍ତି, ସମସ୍ତଙ୍କୁ ମାରିଛନ୍ତି, ତାପରେ ରାଜା ହେଇଛନ୍ତି, ତାପରେ ଚିଟାଉ ଆସିଛି ରଙ୍ଗସଭା ହେଇଛି ମାରିବା ପାଇଁ ଚେଷ୍ଟା କରିଛନ୍ତି ଇତ୍ୟାଦି କରି କଂସ ବଦ୍ଧ କଲା ପରେ ଚିନ୍ତା କରିଛନ୍ତି ଦ୍ୱାରକା ଲୀଳା କରିବି, ଦ୍ୱାରକାକୁ ଜଳାର୍ଣ୍ଣବ କରିବି, ମୋ ବଂଶକୁ ମୁଁ ନିପାତ କରି ଦୁର୍ଯ୍ୟୋଧନ ସହ ସମସ୍ତ କୌରବ ବଂଶ ମରିବା ସଙ୍ଗେ ସଙ୍ଗେ ମୋ ବଂଶ ନିପାତ କରିବି। ଦ୍ୱାପରରେ ଏଇଥିପାଇଁ ମୁଁ ଆସିଛି, ଦ୍ୱାପରରେ ଏଇଥିପାଇଁ ମୁଁ ଯୁଗେ ଯୁଗେ ଦ୍ୱାପର ଯୁଗରେ ସମ୍ଭବ ଅର୍ଥାତ ଜନ୍ମ ନେଇଛି। ସିଆରି ଲଟାରେ ଦୋଳି ଖେଳୁଛନ୍ତି ନାରାୟଣ କହିଲେ ମୋର ମରଣ ନିକଟ ଆସିଯାଇଛି, ଏ ଜୀବ ଯିବାର ନିକଟେ ବେଗେ ଚିନ୍ତ ଅନ୍ୟ ଘଟେ ଇଏ ବି ଭାଗବତ ପଦ। ତ୍ରେତୟାର ବାଳିପୁତ୍ର ଅଙ୍ଗଦର ପରବର୍ତ୍ତୀ ଜନ୍ମ ଯାରା ଯାରା ମାରିବ ସିଆରି ଲଟାରେ ଦୋଳି ଖେଳୁଛନ୍ତି ନାରାୟଣ କହିଲେ ମୁଁ ମରିବି ଚାଲି ଯାଅ। ଆସିଲା ପୁଣି ଭାଗବତ କହିଲେ ଉଦ୍ଧବ ଏ ଆଶ୍ରମ କାନ୍ଦିଲେ ଉଦ୍ଧବ କହିଲେ ଠାକୁର ଆପଣ ତ ଏଇଠି ରହିଲେ ଆଶ୍ରମ ନାମେ ବଦରି କା ଗୋବିନ୍ଦ ସେ କି ତୋ ଚରଣୁ ଅଧିକା ଗୋବିନ୍ଦ ସକଳ ତୀର୍ଥ ତୋ ଚରଣେ ଗୋବିନ୍ଦ ବଦ୍ରିକା ଜୀବି କି କାରଣେ ଗୋବିନ୍ଦ। ବୋଲେ ହେ ଠାକୁରେ ଆପଣ ପରା ନିଜେ କହିଛନ୍ତି ଯେ ସକଳ ତୀର୍ଥ ମୋ ପାଖରେ ବଦ୍ରିକା ଯାଇ ଲାଭ କ'ଣ, ଆପଣ ଏଠି ସିଆରି ଲଟାରେ ମରିବେ ଉଦ୍ଧବକୁ ପଠାଇ ଦେଉଛନ୍ତି। ଆପଣ ପରା ନିଜେ କହିଛନ୍ତି ଯେତେବେଳେ ମଣିଷ ମୃତ୍ୟୁ ହୁଏ ବନ୍ଧୁ ବାନ୍ଧବ ମୋହରି କହିଛନ୍ତି ମୃତ୍ୟୁ ଶଯ୍ୟାରେ ଯଦି ବନ୍ଧୁ ବାନ୍ଧବ ଚାରିପାଖ ଥିବେ ଭଲ, ମୋତେ ପଠାଇ ଦେଉଛନ୍ତି ଆପଣ ଏକା ମରିବେ। କହିଲେ ସୃଷ୍ଟି ନାଶ ହବ, ଦ୍ୱାରକା ଜଳାର୍ଣ୍ଣବ ହବ, ମୁଁ ମରିବି, ଆଗୁଆ ବଳରାମ ଯାଇଛନ୍ତି, ଆମେ ପୁଣି ଅଲଗା ଅବତାର ନବୁ, ଆମର ଦେହ ଇଏ କେବେ ହେଲେ ଅମର ହେଇ ରହେ ନା। ଉଦ୍ଧବଙ୍କୁ କହିଛନ୍ତି ମୁଁ ପୁଣି ଯୁଗକୁ ଯୁଗ ଏହି ମୋତେ ପରମାନନ୍ଦ ହେ ଜଗତେ, ମୁଁ ପୁଣି ଆସିବି, ତମେ ମନ ଦୁଃଖ କର ନା। କଂସ ବଧ ହବ ଏ ହେଲା, ଦୁର୍ଯ୍ୟୋଧନ ବଧ ହେଲା, ପରେ ମୋ ବଂଶକୁ ମୁଁ ନିଜେ ନିପାତ କଲି, ଏବେ ମୁଁ ଏ ଶରୀର ଛାଡ଼ୁଛି, ପୁଣି ଦାରୁ ବ୍ରହ୍ମ ରୂପରେ ଆସିବି, ବାଙ୍କି ମୁହାଣରେ ଲାଗିବି, ତା ପୂର୍ବରୁ ନୀଳମାଧବ ରୂପରେ ପୂଜା କରୁଥିବ ଶବର ବିଶ୍ୱାବସୁ, ତାପରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରୂପରେ କଳିଯୁଗରେ ମୁଁ ପୁଣି ଅବତାର ନେବି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭ
भवति भारत अभ्युत्थानम धर्मस्य तदात्मानं सुजानीह परित्राणाय साधूना विनाशाय च दुष्कृतम् धर्म संस्थापनार्थाय संभवामि युगे युगे आनंदरे भक्त उद्धव सेठी गाई उठछन्ति बसंत वास हे दास जदि करे दो अभिराम परमहंस परमलाचंद जमासिंधु गोचरिंदु कहि मधिरो শরণ রক্ষণ মহাবাহু সম্পূর্ণ সাগরে বীর দরবারে এক স্বরে ভক্তি অন্তরে সর্বে হরিবল হুড়হুড়ি জয় তাড়ি দিয় চাড়ি ইয়ে বিশ্ব দুঃখ দূর হেউ ସମ୍ଭବ ଆମେ ଯୁଗେ ଯୁଗେ ଏଇ ଯେଉଁ ଶୀର୍ଷକ ଆମର ଥିଲା ପ୍ରକୃତରେ ବିଶେଷ ଭାବରେ ଥିଲା କଂସବଧ କିନ୍ତୁ ଆମେ ଇଚ୍ଛା କଲୁ ସେଇ କଂସବଧକୁ ଆହୁରି ଟିକେ ଆଗେଇ ନେବା ପାଇଁ ଯାହାର ବାର୍ତ୍ତା ହେବ ସମ୍ଭବ ଆମେ ଯୁଗେ ଯୁଗେ ଏବଂ ତାହା ଅତି ସଫଳ ଭାବରେ ପରିବେଷଣ କରିଛନ୍ତି ଆମର ସୁବଳ ଚରଣ ମହାପାତ୍ର ତାଙ୍କ ସହଯୋଗୀ ଲମ୍ବୋଦର ବେହେରା ମଧ୍ୟ ଯେ ପ୍ରତିଦ୍ୱନ୍ଦ୍ୱୀ ସେ ବି ତାଙ୍କର କାର୍ଯ୍ୟ କରିଛନ୍ତି ପ୍ରଭୁ ବିଦାୟ ନେଉଛନ୍ତି କେବଳ କୃଷ୍ଣ ଅବତାରରେ ପ୍ରଭୁଙ୍କର ଶେଷ ହୋଇନାହିଁ ମତ୍ସ୍ୟ ଅବତାର ଆସିଥିଲେ ମତ୍ସ୍ୟ ଅବତାର ଋଷିର କମଣ୍ଡଳ ଭିତରେ ଯିଏ ବଢ଼ିଥିଲେ ସେ ବିରାଟ ରୂପ ନେଲେ ବେଦକୁ ଉଦ୍ଧାର କଲେ କୁର୍ମ ଅବତାରରେ ଆସିଲେ ପୃଥିବୀ ମାଆକୁ ରକ୍ଷା କଲେ ଏବଂ ସେଠୁ ଚାଲିଗଲେ ପ୍ରହ୍ଲାଦର ରକ୍ଷାକାରୀ ହୋଇ ହିରଣ୍ୟକଶ୍ୟପୁର ବକ୍ଷ ବିଦାରଣ କଲେ ରାମ ଆସିଲେ ପରଶୁରାମ ତା ପୂର୍ବରୁ ହେଲେ ପୁଣି ଆସିଗଲେ ଆଉ ଜଣେ ରାମ ବଳରାମ ହେଲେ ବା କୃଷ୍ଣ ହେଲେ କିନ୍ତୁ ଏଇ ଦ୍ୱାପର କଥାରେ ସରିଲା ନାହିଁ ପ୍ରଭୁଙ୍କର ଲୀଳା କୁରୁକ୍ଷେତ୍ରରେ ଏ ସାରା ବିଶ୍ୱକୁ ବାର୍ତ୍ତା ଦେଲେ ସମ୍ଭବ ଆମେ ଯୁଗେ ଯୁଗେ ଉଦ୍ଧବ ତୁମେ କ'ଣ ଚାଲିଯିବ କହୁଛ ମୁଁ ଚାଲିଯିବି କିନ୍ତୁ ତୁମ ଭିତରେ ମୁଁ ରହିବି ଭାରତର ଗୁରୁବାଦର ମଞ୍ଜି ଏଇଠି ରହିଲା ଉଦ୍ଧବର ପ୍ରାଣ ଦରକାର ଉଦ୍ଧବର ଶ୍ରଦ୍ଧା ଦରକାର ଭକ୍ତର ନେତ୍ର ଦରକାର ସେଇ ଯୁଗେ ଯୁଗେ ଆସୁଥିବା ସେଇ ପରମ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ଜୟ ଜଗନ୍ନାଥ
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।